ଯେତିକି ଯୋଉ ଜାଗାକୁ ତମେ ଜାଗା ଜଗିଛ ତମ ଜାଗାରେ ନେଇକି ଛାଡ଼ିବ ତମେ ଯୋଉ ଆମ ଗାଁ ଘରେ ଛାଡ଼ି ଦେଇକି କହିବ ତମେ କବାଟ ଦେଇକି ଛୁଅ ବୋଲିକି ଆମ ମଣିଷ ତମେ କ୍ଷତି ହବ ତମେ ଏଇ ଟଙ୍କା ପାଞ୍ଚଟାରେ ଆମ ମଣିଷ ଆସିବ ହେରି କଣ ପାଇଁ କି ତମେ ହାତିକି ତୁରନ୍ତ ଆସି କଣ ଜଣଙ୍କୁ ଛାଡ଼ି ଦେଇକି ତମେ ରହିଛ ଚାରି ପାଞ୍ଚ ଜଣ ତମେ ଆଇଲନି ଫେରେ ଆମ ମଣିଷ ପଡି ଏମିତି କହିଲେ କଣ ପାଇଁ କି ତମେ ଏତେ କରୁଛ କିଛି ମାନେ ପୁରା ହାତିକି ଆମେ ଫୋନ କଲୁ ତମେ ଆସ ବୋଲିକି ସେମାନେ କହିଲେ ପୁରା ଆମେ ଯାଉଛୁ ବୋଲିକି ଜଣେ ମଣିଷ କେମିତି ଆଇଲେ କଣ ପାଇଁ କି ଛାଡ଼ିଛ ସକାଳୁ ହାତି ଆସିଲେ ତୁରନ୍ତ ନିଅ ଆମ ପିଲା ସବୁ କହିଲେ ପଡ଼ିଛି ଆମେ ଗାଈ ଗୋରୁ ଆମର ବାଘ ବାହାରିବ ସବୁ କହିଲେ ପଡ଼ିଛି ଆମେ ଜଳିକି ବସିବୁ ହଁ କିଏ ଗାଈ ହବ କ୍ଷତି ହେଲେ କିଏ ଗାଈ ହବ କ୍ଷତି ହେଲେ ତମେ ସେଇଆ କହ ସକାଳୁ ଆସି ସେମାନେ ବସିଲେ ବସିଲେ ତାଙ୍କୁ ନେଲେନି ସନ୍ଧ୍ୟା ଗାଁ ଭିତରେ ହାତି ପଶି ଯାଇଛି ଗାଁ ଭିତରେ ଗଡ଼ମାଟିଆ ଗାଁ ଭିତରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି କଣ କହିବି କଣ କରିବା ଆମେ ତାଙ୍କୁ ତ ଡକେଇଲୁ ସେମାନେ ଆସିଲେ ଆସିବା ପରେ ସେମାନେ ତ ନେଉନାହାନ୍ତି ଆଉ କଣ କରିବା ଆପଣମାନେ ଛାତ ଉପରେ ସମସ୍ତେ ଅଛନ୍ତି ସମସ୍ତେ ଛାତ ଉପରେ ଆଜ୍ଞା ଆଜ୍ଞା ଛାତ ଉପରେ ଆପଣଙ୍କ ଗାଁରେ ପଶିଯାଇଛି କଣ କହିବେ ଆଜ୍ଞା ଆମର ଦେଶ ରାଇଜ ଆମର ଭଙ୍ଗା ଘର ଦୁଆର ସକାଳୁ ହାତୀ ଆସିଲଣି ଆମେ କେତେ ଖବର କଲେଣୁ ହେଲେ ସକାଳୁ କାହିଁକି ନ ନେଲେ ରାତି ଅଧରେ ଆମକୁ ହଇରାଣ କରୁଛନ୍ତି ଆମେ ପିଲା ଛୁଆ ଧରି କେମିତି ଚଳିବୁ କେମିତି ରହିବୁ ଆମେ ରାତିରେ କେମିତି ରହିବୁ ସକାଳୁ କାହିଁକି ନ ନେଲେ ଦିନବେଳେ କାହିଁକି ନ ନେଲେ ରାତି ଅଧରେ କାହିଁକି ଆମକୁ ହଇରାଣ କରୁଛନ୍ତି ରହିଛୁ ପିଲା ଯାଇଛନ୍ତି ଆସିବାକୁ ନାହାନ୍ତି ଦୁଇ ବାରଟା ବେଳକୁ ଆସିବାକୁ ନାହାନ୍ତି ଯାଇକରି ବେହେଣ୍ଟା କିଏ ବିରିକେଶ୍ୱରପୁର କିଏ କଣାସ ଯାଇକି ଅଛନ୍ତି ପିଲାମାନେ ସବୁ ଭୟରେ ଘର ଦୁଆରେ ପଶିଛନ୍ତି ଗାଁରେ ହାତୀ ବସିଲା ବୋଲି ସେଠି ତାଟି କବାଟ ଲାଇନ୍ ନଥିବାକୁ ତାଟି କବାଟ ଦେଇକରି ବସିଛନ୍ତି କ'ଣ କରାଯିବ ସେମାନେ ରାତିକି ଆସୁଛନ୍ତି ରାତିକି କାହାରେ ଘିତିକି ଆସିଥିଲେ କିଏ ଆସିଥିଲେ ବୋଲି ଆମେ ଆଉ ସେଇଟାକୁ ଜାଣିଲୁ ସେ ତ ଦାଣ୍ଡରେ ଗଲେ ବାହାରନି ଯାହାର ଘର ଦୁଆର ନାହିଁ ଭଙ୍ଗା ଘର ସେ କେମିତି କ'ଣ କରିବେ ଗୋରୁ ଗାଈ ବୁଲୁଛନ୍ତି ଯେଉଁ ଫସଲ ପୁଞ୍ଜିକ ଖାଇକି ଛିନ୍ଛତ୍ର କରୁଛନ୍ତି ହାତୀ ଭୟକୁ ଗୋରୁ ଗାଈ ଭୟ କ'ଣ କରିବେ ଦିନ ସାରା ସକାଳ ଛଅଟାରୁ ଆଇଲଣି ହାତୀ ଆସିକରି ସେ ଗହିରେ ମଝିରେ ଅଛନ୍ତି କୁଆଡ଼େ ଯାଉନାହାନ୍ତି ଆସିକରି ବାରି ତଳେ ବାରିରେ ଘର ଭିତରେ ଦାଢ଼ରେ ଯାଉଛନ୍ତି ଭୟରେ କିଏ କେମିତି ରହିବେ ଯାହାର ସହର ସେମାନେ ରହିଯିବେ ଉପରେ ଛାତ ଉପରେ ଆଉ ଯାହାର ଘର ଦ୍ୱାର ନାହିଁ ସେମାନେ ରହିବେ କେମିତି ଆପଣ ଦେଖୁଥିଲେ ଦିନମାନ ଆମେ ଖବର ପରିବେଷଣ କରୁଥିଲୁ ଏଇ ଦୁଇଟା ହାତୀଙ୍କ ଉପରେ ପୁରୀ ଜିଲ୍ଲା କଣାସ ବ୍ଲକରେ ଯେଉଁ ହାତୀ ଉପଦ୍ରବ କରୁଥିଲେ ଅମୁରି ବଣ ଭିତରେ ରହିଥିଲେ ବର୍ତ୍ତମାନ ରାତି ହେବା ପରେ ଏ ଗାଁ ମୁହଁ ହେଇଥିଲେ ଗାଁ ଭିତରେ ପଶିଯାଇଥିଲେ ଯାହାକି ଏ ଯେଉଁ କହିବା ଯଦି ପାଣ୍ଡିଆଗର ପଞ୍ଚାୟତ ନୂଆ ସାହି ଗାଁ ଭିତରେ ପଶିଯାଇଥିଲେ ପଶିବା ଭିତରେ ଗାଁର ଯେଉଁ ଲୋକମାନେ ଥିଲେ ଭୟାବହ ବାତାବରଣ ସୃଷ୍ଟି କରିଥିଲେ ଏବଂ ସେମାନେ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ ଦୌଡ଼ୁଥିବାରୁ ଆପଣମାନଙ୍କୁ ଭିଜୁଆଲ ସମୟ ଲାଇଫ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲୁ ଏବଂ ସମୟ ଲାଇଫ୍ ସବୁବେଳେ ସବୁ ସମୟରେ ନା ରାତି ନା ଦିନ ସମୁଦ୍ର ସବୁବେଳେ ସମୁଦ୍ର ପାଖରେ ଥାଏ ଆପଣମାନେ ଦେଖନ୍ତୁ ଏବଂ ଗାଁର କିଛି ମାଆମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ ସମୟ ଲାଇଫ୍